ରାତି ବି ଆସେ। ସଡ଼କ ଦୁର୍ଘଟଣାରେ ଗତ 3 ବର୍ଷ ତଳେ ବାପା ଚକା ଜାନିଙ୍କର ଜୀବନଦୀପ ଲିଭିଗଲା। ମା ନୀଳା ପର ଘରେ ମୂଲ ଲାଗି ଭଙ୍ଗା ଦଦରା ଘରେ 4 ବର୍ଷର ଝିଅ ଦୁର୍ଗାର କଅଁଳ ମୁହଁକୁ ଚାହିଁ ଦିନ କାଟୁଥିଲେ। ହେଲେ ଦୈବ ଏ କୁନି ଝିଅ ଭାଗ୍ୟରେ ଅସରନ୍ତି ଦୁଃଖ ଲେଖିଥିବ, ଏକଥା କିଏ ବା ଜାଣିଥିଲା। ମା ପୋଖରୀକୁ ଲୁଗା ସଫା କରିବାକୁ ଯିବା ସମୟରେ ତୁଠରେ ଖସି ତାଙ୍କର ମୃତ୍ୟୁ ହୋଇଛି। ଜୀବନ ଓ ମୃତ୍ୟୁର ଅର୍ଥକୁ ବୁଝିନଥିବା କୁନି ଝିଅ ଦୁର୍ଗା ଆଜି ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ନବରଙ୍ଗପୁର ସହର ସ୍ଥିତ ଇଚ୍ଛାବତୀଗୁଡ଼ା ଅଞ୍ଚଳର ବନ୍ଧମୁଣ୍ଡା ବସ୍ତିର ଏ ଦୁଃଖଦ ଘଟଣା ଆଜି ଅନେକ ଆଖିକୁ ଓଦା କରିଦେଇଛି। ନୀଳାବତୀ ଜାନି ବୋଲି ଜଣେ ସେ ତାର ଲୁଗା ସଫା କରିବାକୁ ଯାଇଥିଲା ବନ୍ଧକୁ, ଆଉ ବନ୍ଧ ହିଡ଼ରେ ସେ ପଡ଼ିକିରି ମୃତ୍ୟୁବରଣ କରିଥିଲା। ତାଙ୍କର ସ୍ୱାମୀ ଚକା ଭତ୍ରା ଥିଲେ, ତାଙ୍କେ ଆମର ନବରଙ୍ଗପୁର ନର୍ସିଂହୋମ୍ କମ୍ପ୍ଲେକ୍ସ ସାମ୍ନାରେ ଆକ୍ସିଡେଣ୍ଟରେ ମରିଯାଇଥିଲେ ଆଗରୁ। ବର୍ତ୍ତମାନ ତାଙ୍କର ଝିଅ ଗୋଟେ, ଛୋଟ ଝିଅ ଗୋଟେ ଅଛି, ଆଉ ତାଙ୍କର ଭାଇ ଜଣେ ଅଛନ୍ତି, ଆଉ ସେ ଝିଅର ଟିକେ ଇଏ କଲେ ଭଲ ହୁଅନ୍ତା। ମୋର ସାହିରୁ ୱାର୍ଡ଼ ମେମ୍ବର ଆସିଛନ୍ତି, ଆଉ କିଏ ତାଙ୍କ ଲୋକ ପାଖ ଆସିନାହାନ୍ତି, ଆସିଲେ କ'ଣ କିଟା କିଟା କରିବେ, ଆସିଲେ ହେବ। ସ୍ଥାନୀୟ ଲୋକ ଓ ୱାର୍ଡ଼ ମେମ୍ବର ସୁଧୀର ମହାପାତ୍ରଙ୍କ ସହାୟତାରେ ନୀଳାଙ୍କ ଶବ ସତ୍କାର ତ ହୋଇଗଲା, ହେଲେ ଦୁର୍ଗାର ଭବିଷ୍ୟତର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଇଲ୍ଡଲାଇନ୍ର ଏକ ଟିମ୍ ମୃତ ନୀଳାଙ୍କ ଘରକୁ ଯାଇ ସମସ୍ତ ତଥ୍ୟ ସଂଗ୍ରହ କରି ଫେରିଛନ୍ତି। ନୀଳାଙ୍କ ଦଶାହକ୍ରିୟା ସରିବା ପରେ କୁନି ଝିଅ ଦୁର୍ଗାର ଥଇଥାନ ପାଇଁ ସମସ୍ତ ବ୍ୟବସ୍ଥା ହେବ ବୋଲି ଚାଇଲ୍ଡଲାଇନ୍ କର୍ମକର୍ତ୍ତା କହିଛନ୍ତି। ଦୁଇ ଦିନ ତିନି ଦିନ ପରେ ତାର ଶୁଦ୍ଧିକ୍ରିୟା ସରିଲା ପରେ ଆମେ CWCରେ ଆମେ ପ୍ରଡ୍ୟୁସ୍ କରିବୁ। CWC ପ୍ରଡ୍ୟୁସ୍ କଲା ପରେ ଛୁଆର ଯଦି କେହି ତା ଲିଗାଲ୍ ଗାର୍ଡିଆନ୍ ବାହାରିବେନି, ତାହେଲେ ଆମେ ତାଙ୍କୁ ସାରେ ଯେଉଁ ଆମର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଅଛି ଆମର ନବରଙ୍ଗପୁରରେ, ସେଠି ତାର ଥଇଥାନ ବ୍ୟବସ୍ଥା କରିବୁ ବୋଲି ଆମେ ଭାବୁଛୁ। ଦୁର୍ଗା ପ୍ରତି ବସ୍ତି ବାସିନ୍ଦାଙ୍କର ସ୍ନେହ ଓ ଅନୁକମ୍ପା ତ ରହିଛି, ହେଲେ ଦୁର୍ଗାର ଭବିଷ୍ୟତ କେତେ ସଜଡ଼ା ହୋଇପାରୁଛି ତାହା ସମୟ କହିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।